ঐতিহ্যম আগচ্ছন্তু আগাতন্তু মহালয়ে মহালয়ে কার্তিক মাসে কার্তিক মাসে অমাস্যা তিথে অমাচা তিথে আয়ে বড় বড়ি আয় হায় পরে যদি ଅନ୍ଧାରରେ ଆସି अंधार राशि ଆଲୁଅରେ ଯାଇ ଆଲୋର ରାଶି ଆଲୁଅରେ ଯାଇ ଆଲୋରେ ଆଇ ଆଲୁଅରେ ଯାଇ ଆମ୍ଭକୁ ଆମ୍ଭକୁ ଆମ ସହପରିବାରଙ୍କୁ ଆମ ପରିବାରକୁ ଅମୁକ ଦୃଷ୍ଟିରେ ଆମର ଦୃଷ୍ଟି ଚାହିଁତ ଚାହିଁତ ଗଙ୍ଗାଜ ଗଙ୍ଗାଜ ଗୟାଜ କୟାଜ କାଶୀଜ କାଶୀଜ ଅଯୋଧ୍ୟାଜ ଅଜାଜ ଶ୍ଵେତ ଗଙ୍ଗାରେ ସେତୁଙ୍ଗରେ ସ୍ନାନ କରି ସ୍ନାନ କରି ସମୁଦ୍ରରେ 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 ବୁଡ଼ ପକାଇ ବରା ପକରାଇ ଆମ୍ଭଙ୍କୁ ଆମଙ୍କୁ ଆମ ସହପରିବାରଙ୍କୁ ଆମ ସମ୍ପାକମ୍ବ ଅମୃତ ଦୃଷ୍ଟିରେ ଆମକୁ ଦୃଷ୍ଟି ଚାହିଁତ ଚାହିଁଗ ଆଏ ପିତୃ ଲୋକେ আমাই তো কোকে আয়ে মাতৃ লোকে আমাই তো কোলোকে আয়ে বড় ঠাকুরে আমাই তো কোলে আয়ে বড় ঠাকুরে আবার তু তো দেখে ঠাকুরে ତମ ଗୋତ୍ରଟି ନଅ ଗୋତ୍ର ଆଉ ତାଙ୍କ ବାପାଙ୍କ ନାହାନ୍ତି ଡୋମିନି ଜେଜେ ଗ୍ରାଣ୍ଡଫାଦର ডোমিনি ଡୋମିନି ଆଏ ପିତୃ ଲୋକେ ଆଏ ମାତୃ ଲୋକେ ଆମକୁ ଆମ ସହପରିବାରଙ୍କୁ ଅମୃତ ଦୃଷ୍ଟିରେ ଚାହିଁ ତ